ନୟାଗଡ଼ ରେଳ ଭୂ ଅର୍ଜନ ଅଧିକାରୀଙ୍କୁ ଚପଲ ଓ ଝାଡ଼ୁ ମାଡ଼। ନୟାଗଡ଼ ରେଳ ଭୂ ଅର୍ଜନ ଅଧିକାରୀ ସଞ୍ଜୟ କୁମାର ପ୍ରତିହାରୀ ମହିଳାମାନଙ୍କୁ ଅସଭ୍ୟ ଭାଷା କହିବାରୁ ମହିଳାମାନେ ଏକତ୍ରିତ ହୋଇ ଚପଲ ଓ ଝାଡ଼ୁରେ ମାଡ଼ ମାରିଛନ୍ତି। ଏଠାରେ ପ୍ରକାଶ ଥାଉ ଯେ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ଗ୍ରାମର ପୁଷ୍ପାଞ୍ଜଳି ମାଝୀଙ୍କର ରେଳ ସମ୍ପ୍ରସାରଣ ନିମନ୍ତେ ଯାଇଥିବା ଜାଗାର ଟଙ୍କା ଦେବାରେ ଏହି ଅଫିସର ବିଳମ୍ବ କରୁଥିଲେ। ସେଥିପାଇଁ ସେ ବାରମ୍ବାର ନିରାଶ ହୋଇ ଫେରିଯାଉଥିଲେ। ଜମି ହରାଇଥିବା ଦଳିତ ଆଦିବାସୀ ମହିଳାମାନେ ଗତ 28/6/2022ରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୁଣି 25/7/2022ରେ ଜମି ହରାଇଥିବା ମହିଳାମାନେ ଦଳିତ ଆଦିବାସୀଙ୍କ ନେତା ଓଡ଼ିଶାର ପ୍ରମୁଖ ରେଳ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ। ସେତେବେଳେ ନୟାଗଡ଼ ଟାଉନ୍ ଥାନାର ଅଧିକାରୀମାନେ ଆସି ବୁଝାସୁଝା କରି ସେମାନଙ୍କୁ ଉପଜିଲ୍ଲାପାଳଙ୍କ ନିକଟକୁ ନେଇ ଏହାର ସମାଧାନ କରିବା ନିମନ୍ତେ କହିଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସେମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ନୟାଗଡ଼ ଟାଉନ୍ ଥାନାରେ ଏହି ସଂକ୍ରାନ୍ତରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗୋଟିଏ 28/7/2022ରେ ସଞ୍ଜୟ ପ୍ରତିହାରୀଙ୍କ ନାମରେ କେସ୍ ନମ୍ବର 119 ଓ ଅନ୍ୟ ଜଣକ ଦିଲୀପ କୁମାର ସାହୁଙ୍କ ନାମରେ କେସ୍ ନମ୍ବର 128 ଦିଆଯାଇଥିଲା। ସେତେବେଳେ ଦିଲୀପ କୁମାର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା। କିନ୍ତୁ ଭୂ ଅର୍ଜନ ଅଧିକାରୀଙ୍କ ନାମରେ କରାଯାଇଥିବା ମାମଲାରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, ଯାହାଫଳରେ କୁଲୁରୁକୁମ୍ପା ଗ୍ରାମର ପୁଷ୍ପାଞ୍ଜଳି ମାଝୀ ପ୍ରତିବାଦ କରିବା ସହିତ ଏହା ବିରୋଧରେ ମଧ୍ୟ କହିଥିଲେ। ଆମ ପ୍ରତିନିଧି ଆଗରେ ଅଭିଯୋଗ କରିଛନ୍ତି ଯେ, ମୋତେ ସଞ୍ଜୟ ପ୍ରତିହାରୀ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋ ବେଡ୍ରୁମ୍କୁ ଆସିଲେ ମୁଁ ତୁମ ଟଙ୍କା ଫେରାଇବି ବୋଲି କହିଥିଲେ। ଏଭଳି ଆଚରଣ ପାଇଁ ସମ୍ପୃକ୍ତ ମହିଳା ସମ୍ପୃକ୍ତ ଅଫିସରଙ୍କୁ ଘରୁ ଅଫିସକୁ ଯାଉଥିବା ସମୟରେ ବାଟରେ ଅଟକାଇ ପଚାରିଥିଲେ। ସେହି ସମୟରେ ମହିଳାମାନେ ଏକତ୍ରିତ ହୋଇ ତାଙ୍କୁ ସିନ୍ଦୁର, ଚୁଡ଼ି ଓ ଅଳତା ଲଗାଇବା ସହିତ ଚପଲ ମାଳ ପିନ୍ଧାଇ ତାଙ୍କୁ ଚଲାଇ ଚଲାଇ ନେଇଥିଲେ ଏବଂ ତାଙ୍କୁ ଝାଡ଼ୁରେ ମାଡ଼ ମଧ୍ୟ ମାରିଥିଲେ। ଖବର ପାଇ ନୟାଗଡ଼ ଟାଉନ୍ ଥାନା ଆଇଆଇସି, ଉପଜିଲ୍ଲାପାଳ ଆସି ସମ୍ପୃକ୍ତ ଅଫିସରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତାଙ୍କର ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏହି ସଂକ୍ରାନ୍ତରେ ଟାଉନ୍ ଥାନାରେ ଏକ କେସ୍ ମଧ୍ୟ କରାଯାଇଛି। କେସ୍ କରାଯିବା ସହିତ ପାଞ୍ଚ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏମିତି ଗୋଟେ ଆଜି ଗୋଟେ ରାସ୍ତା ଉପରେ ଯୋଉ ଗୋଟେ ଆଜି କୁଲୁରୁକୁମ୍ପାର ସେ ଯୋଉ ପୁଷ୍ପା ବାଛିକି ଡାକିଛି, ଡାକିଥିଲା। ଇଏ ଅଫିସର ଅପେକ୍ଷା କଲା କଲା, ତାପରେ ଆସିଲା। ତାକୁ ଫୋନ୍ କରି କହୁଛି, ମୋ ବେଡରୁମ୍କୁ ଆ। ହେଁ, ବେଡରୁମ୍କୁ ଡାକୁଛି କେଉଁ କ'ଣ ସେ ମୁଁ ଜାଣିପାରୁନି ତ। ସେ କହିଲା, ବାପା, ମୋତେ କ'ଣ ବେଡରୁମ୍କୁ ଡାକୁଛି? ମୁଁ କହିଲି, କିଏ ରେ ସିଏ? ଚାଲ ଆସିଲ କ'ଣ ମେଳ ମାଳ ହେଇକି ଆଉ ବେଡରୁମ୍କୁ ଡାକୁଛି। ଗୋଟେ କ'ଣ ୟାର ମାନବିକତା ନାହିଁ କି? ଆଚ୍ଛା, ଆଁ? କଣ କଲେ ବର୍ତ୍ତମାନ? ତାପରେ କଣ? ତା ଉପରେ କ'ଣ, ତାକୁ ତ ଯାହା କରିବା କଥା ଆମେ କରିବୁ, ଆହୁରି କରିବୁ। ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ ଆଉ। ଆଜି କଣ କରିଛନ୍ତି? ଆଜି ଅଳତା ସିନ୍ଦୁର ଚୁଡ଼ି ଟିକେ ହେଇଛି, ଆଉ ତ କିଛି ହେଇନି ଆଉ। ଆଜି କଣ ହେଇଛି ରାସ୍ତା ମଝିରେ ଆଜି ଜଣେ କଣ ହେଇଛି ବୋଲେ, ସିଏ ପଇସା ଦେଉନାହାନ୍ତି ଆଉ ଆସିଲେ କି କିଏ ସେ? ଅସଭ୍ୟ ଭାଷାରେ ଗାଳି। ସେ କିଏ ରେଲୱେ ସେ? ଅଫିସର, ରେଲୱେ ଅଫିସର। କଣ ଯାହା କହିବେ ଟିକେ ଜୋର କୁହନ୍ତୁ, ଯେମିତି ଏଠି ବାଡଉଥିଲେ। ଯାହା ବର୍ତ୍ତମାନ। କହିବେ ଆଜ୍ଞା, ବାଡ଼େଇ ବାଡ଼େଇ ହାଲିଆ ଲାଗୁଛି, ଆଉ କଣ କରି ଖରାରେ। ତାଙ୍କ ନାଁ କ'ଣ? ନା, ମୋ ନା ଯିଏ ଯାହାକୁ ବାଡ଼ଉଥିଲେ ଆପଣ? ତା ନା ସଞ୍ଜୟ ପ୍ରତିହାରୀ। ସେ କ'ଣ ଅଛନ୍ତି? ରେଲୱେ ଅଫିସର, ଅଫିସର। ଏମିତି ଗୋଟେ ଗୋଟେ କରି ଏମିତି ପଚାରନ୍ତୁ। ପଚାରିଲେ ଆସିବ କି? ତମେ ପୁରା ଡାଇରେକ୍ଟ କହ ତମ ଗୋଟେ ଟା ମିନିଟ୍। କଣ କଣ ହେଇଛି ତମର? ଶୁଣନ୍ତୁ। ଘଟଣା କଣ ହେଇଛି? କାହିଁକି ତମେ ଆଜି ରାସ୍ତା ଉପରେ ତାକୁ ଏତେ ଏଇଭଳିଆ ମାନେ ସମୟ ଘଟଣା ବାଡ଼ଉଛ? କଣ ମାନେ, ସେ ରେଲୱେ ଅଫିସର, ଅଫିସର ଅଛନ୍ତି, ଆମର ଜାଗା ଯାଉଛି ଆଉ ପଇସା ପାଇଁ ଆସିଲେ କି ପୁରା ଶୁଧୁଛନ୍ତି ଅସଭ୍ୟ ଭାଷାରେ। ତାପରେ ଏଠୁ ଅଫିସକି ଡାକିଲେ, ଆସ ପଇସା ଦିଆଯିବ ବୋଲିକି। ଏଠୁ କହିଲେ, ବେଡରୁମ୍କୁ ଚାଲ ଆଉ ପଇସା ଦେବା କଥା ବୁଝିବି ତମର। ଆମେ ସେ ଏବେ ଏବେ ଯୋଉ କହୁଛନ୍ତି, କୋଉ ଦିନର ଘଟଣା ଏଇଟା? ଯୋଉ ବେଡରୁମ୍ କହିବା କଥା, କୋଉ ଦିନର ଘଟଣା? ସେଇଟା 10 ଦିନ ତଳେ ଏଇ କଥାଟା କହିଥିଲେ। ଆପଣ କଣ ଥାନାରେ ଅଭିଯୋଗ କରିଥିଲେ କି ୟା ଉପରେ? ଥାନାରେ ତା ପୂର୍ବରୁ ରାଲି କରାଯାଇଥିଲା, ଥାନାରେ ଏଫଆଇଆର ଦିଆଯାଇଥିଲା। କେହି ତାଙ୍କ କଥା ବୁଝିଲେ ନାହିଁ। କଲେକ୍ଟର ଅଫିସ ବି ଯାଇଥିଲୁ। କଲେକ୍ଟର ଅଫିସରେ କାହାକୁ ଭେଟିଥିଲେ? କଲେକ୍ଟର ମ୍ୟାଡ଼ାମକୁ, ଏଡିଏମକୁ। ସେମାନେ କଣ କହିଲେ? ସିଏ କହିଲେ, ସବୁ ବୁଝାବୁଝି କରିବୁ ଆମେ, ତମେ ଯାଅ। ଏବେ କଣ ବୁଝିଛନ୍ତି ଆପଣ? କିଛି ବି ବୁଝି ନାହାନ୍ତି। କାହାକୁ ଦେଇଥିଲେ ଦାବିପତ୍ର, କାହାକୁ ଦେଇଥିଲେ? ଏସ୍ ପି ଅଫିସରେ ଦେଇଥିଲୁ, ଟାଉନ ଥାନାରେ ଦେଇଥିଲୁ, କଲେକ୍ଟର ଅଫିସରେ ଦେଇଥିଲୁ। 3 ଲକ୍ଷ ଟଙ୍କା ବି ନେଇଛି ଆମଠୁ। ମାନେ କଣ କଣ? ଲାଞ୍ଚ ନେଇଛି। ପଇସା ଦେବି, ଛାଡ଼ିଦେବି 18 ଲକ୍ଷ ଟଙ୍କା, ଆଉ ମୋତେ 3 ଲକ୍ଷ ଟଙ୍କା ଦିଅ। ମେନଲି କଣ ତମ ଜାଗା ରେଲୱେ ଉପରେ ଯାଉଥିଲା? ହଁ, ଆମ ବିଲ ଯାଉଛି ରାସ୍ତାରେ। କୋଉଠି ଆପଣଙ୍କ ଜାଗାଟା କୋଉଠି କହିଲେ? କୁଲୁରୁକୁମ୍ପା। ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।